ସେତେବେଳେ ବିଜେଡ଼ି ଦିଲ୍ଲୀ ସରକାର ଉପରେ ବିଜେପି ଉପରେ ଖାଲି ନଦୀ ଦେଇଯାଏ ଅବହେଳା। ଆଜ୍ଞା କ'ଣ ଥିଲ ନମିନେସନ ସରିଲାଣି, 15 ଦିନ ପ୍ରଚାର ସରିଲାଣି, 16 ତାରିଖ ଭୋଟ ଆରମ୍ଭ ହେବ, କେଉଁଠି ଥିଲ? ଏଇନା ଉଷୁନା ଚାଉଳ ନିଅ, ଏଇନା ଇଲେକ୍ଟ୍ରି ବିଲ୍ ଦିଅ, ଏଇନା ପାଉଣା ଆମ୍ବର ଦିଅ, ଏଇନା ଇନ୍ଦିରା ଆବାସ ଦିଅ ବା ପ୍ରଧାନମନ୍ତ୍ରୀ ଆବାସ ଦିଅ, ଏଇନା ଇରିଗେସନ୍ ପାଇଁ ପଇସା ଦିଅ, ଏ କେଉଁଠି ଥିଲ? କ'ଣ କରୁଥିଲ? ଯେମିତି ଇଲେକ୍ସନ୍ ସରିଯିବ ପରେ ଖୁଣ୍ଡିଆ ଖୁଣ୍ଡି, କାହିଁକି ନା ଚିଟ୍ ଫଣ୍ଡରେ 30 ଜଣ MLA 10 ଜଣ ମନ୍ତ୍ରୀ ପଡ଼ିଛନ୍ତି, କାଳେ ଆରେଷ୍ଟ କରିଦେବେ, ଫେର ଯେମିତି ଭୋଟ ସରିବ ଖୁଣ୍ଡିଆ ଖୁଣ୍ଡି। ଇଏ ଗୋଟେ ଡ୍ରାମା ଚଢ଼େଇଛନ୍ତି ବିଜେଡ଼ି ବିଜେପି, ସବୁଦିନ ଏ ଡ୍ରାମା ଚାଲିଛି। ଏଇନା ଯେତେବେଳେ ଆପଣ ଯେଉଁ ପୃଷ୍ଠା ଖୋଲିବେ ରାଜ୍ୟସଭା ଦେଖିବେ ଉଷୁନା ଚାଉଳ, ଏକୁ ଦେଖିବେ ଇଲେକ୍ଟ୍ରି ବାକିଆ, ରେଲୱେ ବାକିଆ, ସବୁ ବାକିଆ ଏଇନା ଆଦାୟ ହେଉଛି। ଇଏ କେଉଁଠି ଥିଲ ଆଜି ପର୍ଯ୍ୟନ୍ତ? କ'ଣ କରୁଥିଲ? ଜେନୁନ୍ ଥିଲ କେଉଁଠି? ଆଉ 10 ଦିନ ହେଲା ଭୋଟ, ତମେ ଏଇନା ଉଷୁନା ଚାଉଳ କଥା କହୁଥିଲ, ଶୋଇଥିଲ କେଉଁଠି? କାହିଁ ଦିନେ ତମ ପାଟି ଖୋଲୁନଥିଲା? ଆମେ କହିଛୁ ଉଷୁନା ଚାଉଳ ନିଅ, FCI ନେଉନି, ଭାରତ ସରକାର କିଣ, ଏକଦମ କୁଣ୍ଡିଆ କୁଣ୍ଡି। ଯେମ୍ ନିର୍ବାଚନ ସରିଯିବ ସାଥି ସାଥି କୁଣ୍ଡିଆ କୁଣ୍ଡି ବିଜେଡ଼ି ବିଜେପି, ବନ୍ଧୁତ୍ୱର ସୀମା ରହିବନି। ଇଏ ଗୋଟେ ଡ୍ରାମା କରୁଛନ୍ତି, ରାଜ୍ୟବାସୀକି ଧପଉଛନ୍ତି, ୟାର ଜବାବ ନିଶ୍ଚିନ୍ତ ପଞ୍ଚାୟତ ଭୋଟରେ ଓଡ଼ିଶାବାସୀ ଭୋଟର ଭାଇ ଭଉଣୀମାନେ ଦେବେ, ସନ୍ଦେହ ନାହିଁ। ଖୁବ୍ ବଢ଼ିଆ ଚାଲିଛି ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ, ସେ ଟେଲିଫୋନ୍ରେ ଚାରିଆଡ଼େ କହୁଛନ୍ତି ଆମେ କୁଆଡ଼େ ଯାଇପାରିବୁନି, ଘରୁ ବାହାରି ପାରିବୁନି, ଆମେ TV ଜରିଆରେ ଟେଲିଫୋନ୍ ଜରିଆରେ ପ୍ରଚାର କରିବୁ। ଆମେ ଦୁଆର ଦୁଆର ଯାଉଛୁ, ଲୋକ ଆମକୁ ଆକ୍ସେପ୍ଟ କରୁଛନ୍ତି, ଖୁବ୍ ବଢ଼ିଆ ହେଉଛି। ସାଇଲେନ୍ସରେ ଆମେ ଚାଲିଛି, କାରଣ ତାଙ୍କ ଭଳିଆ ମାସ୍ ରାଲି ଚାରିଆଡ଼େ ଖାଇବା, ଚାରିଆଡ଼େ ଅର୍ଥ ବାଣ୍ଟିବା, ଚାରିଆଡ଼େ ଜିନିଷପତ୍ର ବାଣ୍ଟିବା ଭୋଟ ପାଇଁ, ଯେତେ ଏତେ ପପୁଲାର ନବୀନ ବାବୁ ଇଣ୍ଡିଆର ନମ୍ବର 1 ମୁଖ୍ୟମନ୍ତ୍ରୀ, ପଇସା କାହିଁ ମାଡ଼ୁଛ? ମଦ କାହିଁ ମାଡ଼ୁଛ? ଜିନିଷପତ୍ର କାହିଁ ମାଡ଼ୁଛ? ଏତେ ରାଲି କାହିଁ କରୁଛ? ଏତେ ମିଟିଂ କାହିଁ କରୁଛ? ତୁମେ ତ ପପୁଲାର, ତୁମ ନାଁ ଲୋକ ଭୋଟ ଦେବେ ନା? ଇଏ ଡ୍ରାମା ଚଳିବନି, ବହୁତ ଦିନ କଲ, 20 ବର୍ଷ ଏ ଡ୍ରାମା କଲ, ଲୋକ ଜାଣିସାରିଲେଣି ଦରଦାମ କେଉଁ ଅନୁସାରେ ବଢ଼ିଛି, ଆଇନ ଶୃଙ୍ଖଳା ବିଫଳ, ବେକାର ବୁଲୁଛନ୍ତି, ଧାନ ଗୋଲଟେ ବିକ୍ରି ହେଉନି, ସେ ନିଜେ କହୁଛନ୍ତି ଉଷୁନା ଚାଉଳ କିଣ, କିଛି ନାହିଁ କିଛି ନାହିଁ, ଏ ପ୍ରହସନ କାମ ଦେବନି। ଏ ଇଲେକ୍ସନ୍ରେ ଭୋଟର ଭାଇ ଭଉଣୀମାନେ ଓଡ଼ିଶାରେ ଦେଖେଇଦେବେ ପ୍ରକୃତ ସତ୍ୟ କ'ଣ।